तुमको देखा जाऊ ना कौन हाँ तुम भाई छोट लोक मैंने गाड़ी सामना को आसबे दोष देवे आम को सॉरी सॉरी तुम्हें प्रेग्नेंट लेडी बोली मुझे जानी नथिली अच्छा आपन यदि किसी खराब न भावे ताहे कोड़े जीवे कौन तो मुझे आपने मो गाड़ी छाड़ दिए मोरे दुनिया रे के भी ना हंदे मो कुआड़े जीवे हेलो हेलो मु मां हबा पई जाऊ छी आ एक कथा जानिला पारे घरु मते बाहर कर दे छंती तमे कोठी अछो प्लीज टिके जल्दी आसो मु आम काम बर गछ तळे अछि ओके तमे वेट करो मु इमीडिएटली सेट जाई पहुंच हृदया मंदिरे
ମୋତେ କଳଙ୍କିନୀଟେ ସଜେ ତୁ କୁଆଡ଼େ ଗଲୁ କୋଉ ଜାନ ମୋର ପ୍ରତିଶୋଧ ସାଙ୍ଗ କେଉଁଠି ଅଛୁ କହିଲୁ ଆଗ ଆଚ୍ଛା ତୁ ଗୋଟେ କାମ କର ତୋ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି କ'ଣ ହେଲା କହୁନୁ ସାଙ୍ଗେ ସାଙ୍ଗେ ତୁ ଆସିପାରିବୁ କି କ'ଣ ଏଇ ସାଙ୍ଗ ତୁ ମୋତେ ଏଠି କ'ଣ ପାଇଁ ଡାକିଲୁ ତତେ ସାଙ୍ଗ କହିବାକୁ ମୋତେ ଖରାପ ଲାଗୁଛି ଆରେ କ'ଣ ହେଇଛି ତ କହ ଏ ଲକେଟ୍ଟା ଚିହ୍ନି ପାରୁଛୁ ସାଙ୍ଗ ତୁ ଏ ଲକେଟ୍ କୋଉଠୁ ପାଇଲୁ ଯାହା ହଉ ତୁ ଏ ଲକେଟ୍ଟାକୁ ଚିହ୍ନି ପାରିଲୁ କିନ୍ତୁ ସେ ଝିଅକୁ ଭୁଲିଗଲୁ ନାଇଁ ସବୁ କଥା ମୁଁ ତୋତେ ପରେ କହିବି ତୁ ଆଗେ କହ ସେ ଝିଅ କୋଉଠି ଅଛି ଏଇଠି ଅଛି ମୁଁ ବର୍ଷା କୁଆଡ଼େ ଯିବି କ'ଣ କରିଥିଲି ମୁଁ କାହିଁକି ତମେ ମୋ ସହିତ ଏମିତି କଲ ମୁଁ ଭାବିଥିଲି ସାରା ଜୀବନ ଖୁସିରେ ରହିବି ହେଲେ ବର୍ଷା ମୋ କଥା ଟିକେ ଶୁଣ କ'ଣ ଶୁଣିବି ଦେଖ ତମେ କହିବା ଜାଗାକୁ ମୁଁ ଆସିଥିଲି ହେଲେ ଆସିବା ବାଟରେ ଆଉ ମୋର ପ୍ରତିଶୋଧ ତୁ ନେଲୁ।